ପିଲାମାନେ ତୁମମାନଙ୍କୁ ପି ଏମ୍ ଟୁଟେଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମେ ଜାଣିଥିବ ଯେ ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ୱାନ୍ ବା FA1 ପରୀକ୍ଷା। ପିଲେ ସେ ପରୀକ୍ଷାରେ କିଭଳି 20ରୁ 20 ମାର୍କ ରହିବ, ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ନମୁନା ପ୍ରଶ୍ନପତ୍ର ନେଇକି ଆସିଛି ବିଜ୍ଞାନର। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେତିକ ବିଷୟ ଅଛି ସବୁର ଗୋଟେ ଗୋଟେ ନମୁନା ପ୍ରଶ୍ନପତ୍ର ନେଇକି ଆସିବି, ତାକୁ ତୁମେ ଅଭ୍ୟାସ କର। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମ ଅଭ୍ୟାସ କେଉଁ ପ୍ରଣାଳୀରେ କରିଛ, କେତେ ମାର୍କ ରଖିବା ଯୋଗ୍ୟ ହେଲେଣି, ଏଇ ସେଟି ତୁମେ ଘରେ ପରୀକ୍ଷା ଦେଲା ପରେ ଜାଣିପାରିବ। ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ କାହାର କେତେ ମାର୍କ ରହିଲା ଏଇ ନମୁନା ପ୍ରଶ୍ନପତ୍ରରେ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ନମୁନା ପ୍ରଶ୍ନପତ୍ରକୁ ଯିବା, ଦେଖିବା ନମୁନା ପ୍ରଶ୍ନପତ୍ରରେ କେତେ ମାର୍କ ତୁମେ ସ୍କୋର କରିପାରୁଛ। ପିଲାମାନେ ସମସ୍ତେ ନମୁନା ପ୍ରଶ୍ନପତ୍ର ଦେଖ, ଆରମ୍ଭ ହୋଇଯାଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 20ଟି ପ୍ରଶ୍ନ ରହିଛି, 30 ମିନିଟ୍ର ସମୟ ସୀମା ରହିଛି, ସେତିକ ଭିତରେ ସବୁତିକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେଣୁକରି ପିଲା ଦେଖ, ମୁଁ ତ ନିଜେ ନିଜେ ପ୍ରଶ୍ନ ପଢ଼ିବି, ଉତ୍ତର ମଧ୍ୟ କହିଦେବି, ତୁମେ କିନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏଇ ଯେଉଁ 20 ମାର୍କର ପ୍ରଶ୍ନପତ୍ରରେ ତୁମର କେତେ ମାର୍କ ରହିଲା। ପିଲା ଦେଖ, ଜୀବ ବିଜ୍ଞାନର 2ଟି ବିଷୟ, ଭୌତିକ ବିଜ୍ଞାନର 2ଟି ବିଷୟ, ସମୁଦାୟ 4ଟି ବିଷୟକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ତ ଦେଖ, 1 ନମ୍ବର ପ୍ରଶ୍ନ, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ। ପିଲା ଦେଖ, 4ଟା ଅପସନ୍ ଦେଇଛି, NaCl, AgBr, HCl, CuO, ତେଣୁକରି ଆ ଭିତରେ କେଉଁଟା ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର, AgBr ମାନେ ସିଲଭର ବ୍ରୋମାଇଡ୍, ଯେଉଁଟାକି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପିଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ କାହାର କେତେ ମାର୍କ ରହୁଛି। 2 ନମ୍ବର ପ୍ରଶ୍ନକୁ ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ଫେରସ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ। ଫେରସ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ। ପିଲେ ଦେଖ, ଫେରସ ସଲଫେଟ୍ରେ ଜଳ ଅଣୁ ସଂଖ୍ୟା କେତୋଟି ନା 7ଟି, ତେଣୁକରି ଅପସନ୍ ଏ ହେଉଛି 7, ଅପସନ୍ ଏ ହେଉଛି 7, ଯେଉଁଟାକି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ରହିଛି, ଚେସି ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି। ପିଲେ ଯେଉଁ ଚିପ୍ସ ଫ୍ୟାକ୍ଟ୍ରିରେ ସବୁ କ'ଣ କରନ୍ତି, କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ତେଣୁକରି ଦେଖ, ଅପସନ୍ରେ ଅଛି ଯବକ୍ଷାର ଯାନ, ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର, 3 ନମ୍ବରର, ଯେଉଁଟାକି ଯବକ୍ଷାର ଯାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପିଲେ ଲକ୍ଷ୍ୟ କର, 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ। କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ। ପିଲେ କଲି ଚୂନକୁ ଯଦି ଜଳ ସହିତ ମିଶାଇବା, ତାହେଲେ ସେଇଟା ସଂଶ୍ଲେଷଣ ପ୍ରତିକ୍ରିୟା ହେବ। କ'ଣ ହେବ ପିଲେ, ସଂଶ୍ଲେଷଣ ପ୍ରତିକ୍ରିୟା ହେବ, ବୁଝିପାରିଲ ପିଲେ। ତେଣୁକରି 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ ଘରେ ଯେତେବେଳେ ନିଜେ ଚାହିଁବ ଏଇଟାକୁ ପରୀକ୍ଷା ଦେବ, ସଠିକ୍ ଭାବରେ ଦେବ, ଆଉ କାହାର କେତେ ଠିକ୍ ହେଉଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ। 5 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜାରଣ ପ୍ରକ୍ରିୟା ହେତୁ। ପିଲେ ତେଲ ଘିଅ ଆଦି ଦ୍ରବ୍ୟକୁ ବହୁତ ଦିନ ଯଦି ଆମେ ରଖିଦେବା, ତାହେଲେ ଜାରଣ ପ୍ରକ୍ରିୟା ଯୋଗୁଁ କ'ଣ ହେବ, ତାଧିରୁ ରହଣିଆ ଗନ୍ଧ ବାହାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର, ଆମ ଶରୀରର pH ପରିସର କେତେ। ପିଲେ ଆମ ଶରୀରର pH ପରିସର କେତେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, 7.0 ରୁ 7.8, ଆମ ଶରୀରର pH ପରିସର ହେଉଛି କେତେ, 7.0 ରୁ 7.8। ସରିଲା ପିଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ ଦେଖ ପିଲେ, 7 ନମ୍ବର ପ୍ରଶ୍ନ କ'ଣ ନେଇଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ କ'ଣ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ କ'ଣ। ପିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ, ଯେତିକ ବି ରାସାୟନିକ ନାମ ରହିଛି ସବୁତିକ ମନେ ରଖିବ ସଙ୍କେତ ସହିତ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉ, ଜିପ୍ସମ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ସବୁତିକ ମନେ ରଖିବ, କାହିଁକିନା ତା ଭିତରୁ ଯାହା ହେଲେ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସିବ। ପିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ ପିଲେ, କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଯେଉଁଟାକି CSO4 ହାଫ୍ ୱାଟର। 7 ନମ୍ବର ପ୍ରଶ୍ନ ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେବଳ ଧୈର୍ଯ୍ୟ ସହ ଦେଖ ପିଲେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବାର ଅଛି। ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ୍ ସୂତ୍ର ପ୍ରବାହିତ କରାଇଲେ NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ଏହି ପ୍ରଣାଳୀର ନାମ କ'ଣ। ପିଲେ ଯେତେବେଳେ ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ୍ ସୂତ୍ର ପ୍ରବାହିତ କରାଇଲେ ଯେଉଁଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ, ସେ ଯେଉଁ ପ୍ରଣାଳୀ, ସେ ପ୍ରଣାଳୀର ନାମ କ'ଣ, ନା କ୍ଲୋରୋ ଆଲକାଲି ପ୍ରଣାଳୀ। ସେ ପ୍ରଣାଳୀର ନାମ କ'ଣ ପିଲେ, ନା କ୍ଲୋରୋ ଆଲକାଲି ପ୍ରଣାଳୀ। ତେଣୁକରି 8 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲେ ମନେ ରଖିବ, ବ୍ରାଇନ୍ ମଧ୍ୟ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ସେ ପ୍ରଣାଳୀର ନାମ ହେଉଛି କ୍ଲୋରୋ ଆଲକାଲି ପ୍ରଣାଳୀ। କାହିଁକି ନା ସେଥିରେ କ୍ଲୋରିନ୍ ମିଳିଥାଏ। କ'ଣ ମିଳିଥାଏ ପିଲେ, କ୍ଲୋରିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ,
ନିମ୍ନକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପିଲା ଦେଖ, ମିଥାଇଲ୍ ଅରେଞ୍ଜ ହଉ, ଫେନଫ୍ଥାଲିନ୍ ହଉ କି ମିଥାଇଲ୍ ରେଡ଼୍ ହଉ, ଏ ସବୁତକ ପିଲା କ'ଣ ସଂଶ୍ଲେଷିତ ସୂଚକ, ମାନେ ଏଗୁଡ଼ାକ ସବୁ ପ୍ରସ୍ତୁତ କରାହେଇଛି। କିନ୍ତୁ ପ୍ରାକୃତିକ ସୂଚକ ହେଉଛି କିଏ ନା ଲିଟମସ୍ ଦ୍ରବଣ। ପିଲା ପ୍ରାକୃତିକ ସୂଚକ କିଏ? ଲିଟମସ୍ ଦ୍ରବଣ। ତେଣୁକରି 9 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲା ସବୁତକ ପ୍ରଶ୍ନ ଦେଖ, ଜୀବବିଜ୍ଞାନକୁ ବି ଛାଡ଼ିବନି, ସବୁତକ ଦେଖ କ'ଣ କୋଶ୍ଚିନ୍ ରହିଛି ଜାଣିପାରିବ। 10 ନମ୍ବର ପ୍ରଶ୍ନକୁ ଦେଖ, ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। ପ୍ଲେ ଦେଖ, ଯେତେବେଳେ ଗୋଟେ ଅମ୍ଳ ଗୋଟେ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ସେ ପ୍ରତିକ୍ରିୟାଟାକୁ କେଉଁ ପ୍ରତିକ୍ରିୟା କହନ୍ତି? ନା ପ୍ରଶମନୀକରଣ ପ୍ରତିକ୍ରିୟା। ଯେତେବେଳେ ଗୋଟେ ଅମ୍ଳ ଗୋଟେ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ସେ ପ୍ରତିକ୍ରିୟାଟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ପ୍ରଶମନୀକରଣ ପ୍ରତିକ୍ରିୟା ହେଲେ ଜଳ ଆଉ ଲବଣ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ ପ୍ଲେ? ଲବଣ ଆଉ ଜଳ ସୃଷ୍ଟି ହୋଇଥାଏ। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପ୍ଲେ ଏତିକ ତ ଆମର ଭୌତିକ ବିଜ୍ଞାନ ସରିଲା, ତାପରେ ଦେଖ ଜୀବବିଜ୍ଞାନ ପ୍ରଶ୍ନକୁ ଯିବା। ଜୀବବିଜ୍ଞାନ ପ୍ରଶ୍ନ କ'ଣ ସବୁ ରହିଛି ଦେଖ ପିଲେ। 11 ନମ୍ବର ପ୍ରଶ୍ନ, କୋଷ ଝିଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଦେଖ, କୋଷ ଝିଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟାକି ଲିପିଡ୍। ମନେ ରଖିବ, କୋଷ ଝିଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ନା ଲିପିଡ଼୍ର ପ୍ରମୁଖ ଭୂମିକା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲେ, 12 ନମ୍ବର ପ୍ରଶ୍ନ, ଶରୀରର ଆଇନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶରୀରର ଆଇନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ପ୍ରମୁଖ ଭୂମିକା ରହିଛି? ନା ଧାତୁସାରର ପ୍ରମୁଖ ଭୂମିକା ରହିଛି। ପିଲା ମନେ ରଖିବ, ଧାତୁସାର କ'ଣ କରେ? ନା ଶରୀରରେ ଆଇନ ସନ୍ତୁଳନ ରକ୍ଷା କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ ଦେଖ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପିଲେ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ନମୁନା ପ୍ରଶ୍ନରେ ମଧ୍ୟ ପଡ଼ିଥିବା ପ୍ରଶ୍ନ। ତେଣୁକରି ଦେଖ ପିଲେ, ପ୍ରୋଟିନ୍ କାହା ଦ୍ୱାରା ଗଠିତ? ନା ଏମିନୋ ଅମ୍ଳ ଦ୍ୱାରା। ମନେ ରଖିବ, ଏମିନୋ ଅମ୍ଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁକରି 13 ନମ୍ବରର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 14 ନମ୍ବର, ପାକନଳୀର ଚଳନକୁ କ'ଣ କୁହାଯାଏ? ପିଲେ ପାକନଳୀର ଚଳନକୁ କ'ଣ କୁହାଯାଏ? ପିଲେ ପାକନଳୀର ଚଳନକୁ କ'ଣ କୁହାଯାଏ ମନେ ରଖିବ, ପେରିଷ୍ଟାଲସିସ୍ କୁହାଯାଏ। ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଏ। ତେଣୁକରି 14 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ପିଲେ ଗୋଟେ କଥାକୁ ମୁଁ ବାରମ୍ବାର କାହିଁ କହୁଛି, ଯାହାଦ୍ୱାରା ତୁମେ ଶୁଣିବା ଦ୍ୱାରା ହିଁ କେବଳ ଭିଡ଼ିଓ ମାଧ୍ୟମରେ କେମିତି ସବୁ ତୁମର ମନେ ରହିବ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ସରିଲା, 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, 15 ନମ୍ବର ପ୍ରଶ୍ନ ପିଲେ ଦେଖ, ଜୋକ କାହା ଦ୍ୱାରା ଶସ୍ୟକ୍ରିୟା କଲେ? ପିଲେ ଜୋକ କାହା ଦ୍ୱାରା ଶସ୍ୟକ୍ରିୟା କରେ? ଜୋକ ପିଲେ କାହା ଦ୍ୱାରା ଶସ୍ୟକ୍ରିୟା କରେ? ଚର୍ମ ଦ୍ୱାରା। ମନେ ରଖିବ, ଜୋକ କାହା ଦ୍ୱାରା ଶସ୍ୟକ୍ରିୟା କରେ? ନା ଚର୍ମ ଦ୍ୱାରା ଜୋକ ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା, 16 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ରହିଛି, ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ପିଲେ ବାୟୁ ଉପଜୀବୀ ଶୋଷଣରେ 38ଟି ATP ଅଣୁ ଉତ୍ପନ୍ନ ହୁଏ, ଆଉ ବାୟୁ ଅପଜୀବୀ ଶୋଷଣରେ 2ଟି। ତେଣୁକରି ପିଲେ ମନେ ରଖିବ, ବାୟୁ ଉପଜୀବୀ ଶୋଷଣରେ 38ଟି ATP ଅଣୁ ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର, 17 ନମ୍ବର ପ୍ରଶ୍ନ ଦେଖ, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ପିଲେ ବେଳେବେଳେ କ'ଣ ହୁଏ, ଅମ୍ଳଜାନର ଅଭାବରେ ପେଶୀ କୋଷରେ କ'ଣ ହୁଏ? ନା ଅମ୍ଳଜାନର ଅଭାବରେ ପେଶୀ କୋଷରେ ଆମର ଯେଉଁ ଗ୍ଲୁକୋଜ୍ର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ଅସମ୍ପୂର୍ଣ୍ଣ ଜାରଣ ହେବା ଯୋଗୁଁ ବାକୁଲା ବା କ୍ରାମ୍ପ ସୃଷ୍ଟି ହୋଇଥାଏ। ସେଇଟା କେଉଁ ଅମ୍ଳ ସୃଷ୍ଟି ହୋଇଥାଏ ସେଠି? ନା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। କେଉଁଟା ପିଲେ? ଲାକ୍ଟିକ୍ ଅମ୍ଳ। ତେଣୁକରି 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18, 19, 20 ଆଉ 3ଟା ପ୍ରଶ୍ନ ପିଲେ ରହିଲା। ଧୈର୍ଯ୍ୟର ସହିତ ଗୋଟେ ନମୁନା ପ୍ରଶ୍ନପତ୍ରକୁ ପ୍ରସ୍ତୁତ ହୋଇକି ଯାଅ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷା ତୁମର ଭଲ ହେବ। ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ପିଲେ ଦେଖ, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? 18 ନମ୍ବର ପ୍ରଶ୍ନକୁ ଯିବା, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ନା ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ହେଉଛି ଶିଥିଳନ ପ୍ରକ୍ରିୟା। ତେଣୁକରି ଅପସନ୍ 18 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖ ପିଲେ, ଗ୍ଲାଇକୋଲିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ପିଲେ ଗ୍ଲାଇକୋଲିସ୍ ପ୍ରକ୍ରିୟାଟା କୋଷ ଜୀବକରେ ସମ୍ପାଦିତ ହୁଏ। ମନେ ରଖିବ, 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର, ଯେଉଁଟାକି ଗ୍ଲାଇକୋଲିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଗ୍ଲାଇକୋଲିସ୍ ପ୍ରକ୍ରିୟା କୋଷ ଜୀବକଠାରେ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା, 20 ନମ୍ବର ପ୍ରଶ୍ନ ଦେଖ, ଉଦ୍ଭିଦ କେଉଁ ପ୍ରକ୍ରିୟାରୁ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉଦ୍ଭିଦ କେଉଁ ପ୍ରକ୍ରିୟାରୁ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ମନେ ରଖିଲେ, ଉଦ୍ଭିଦ ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ଉଦ୍ଭିଦ ବିସରଣ ପ୍ରକ୍ରିୟାରୁ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ଠିକ୍ ଅଛି ପିଲାମାନେ, ରହୁଛି। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ। ଏଇ ଟାଇପ୍ର ନମୁନା ପ୍ରଶ୍ନ ପତ୍ର ଆଣିବା ଦ୍ୱାରା ତୁମମାନେ ଉପକୃତ ହେବ କି ନାହିଁ,
ତାହା ବି ମଧ୍ୟ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣେଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।